Go. ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍। ତେବେ ଅକ୍ଟୋବର ଆସିଲେ ବାତ୍ୟା ଛନକା। ତେବେ ବାତ୍ୟାକୁ ନେଇ ଆସିଲା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଟୋବର ଆସିଲେ ମନରେ ଛନକା ବସେ, ବାତ୍ୟା ଆସି ସବୁ ଛାରଖାର କରିଦେବ ବୋଲି ଶଙ୍କା ମଧ୍ୟ ହୁଏ। ତେବେ ପାଣିପାଗ ବିଜ୍ଞାନୀମାନେ ଏନେଇ ଆଶ୍ୱସ୍ତ ରହିବାକୁ କହିଛନ୍ତି। IMD ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ ଏବେ ଯାଏଁ ବାତ୍ୟାର କୌଣସି ସୂଚନା ମିଳିନାହିଁ। ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ତେବେ ପ୍ରତିବର୍ଷ ବଙ୍ଗୋପସାଗର ଓ ଆରବ ସାଗରରେ ସାଧାରଣତଃ 5ଟି ବାତ୍ୟା ସୃଷ୍ଟି ହୋଇଥାଏ। ତା ଭିତରେ 3ଟି ବାତ୍ୟା ଅକ୍ଟୋବରରୁ ଡିସେମ୍ବରରେ ସୃଷ୍ଟି ହୋଇଥାଏ। ମାତ୍ର ଏବର୍ଷ ଏଯାଏଁ କୌଣସି ବାତ୍ୟା ବଙ୍ଗୋପସାଗର କିମ୍ବା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ହେଲେ ଅକ୍ଟୋବରରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ କୌଣସି ସୂଚନା ନାହିଁ। IMD ଡିଜି ଏବେଠାରୁ ଅନୁମାନ କରିହେବ ନାହିଁ ବୋଲି କହିଛନ୍ତି ପଶୁପାଳକ। ତେବେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଅକ୍ଟୋବରରୁ ଡିସେମ୍ବର ରାଜ୍ୟରେ ଲାଲିନା ସ୍ଥିତି ଜାରି ରହିବ। ସମ୍ଭାବ୍ୟ ଲାଲିନା ବାତ୍ୟାର କାରଣ ବୋଲି ଅନେକ ଭାବିଥାନ୍ତି। ଏହା କିଛି ମାତ୍ରାରେ ସତ। ତେବେ ବାତ୍ୟା ସୃଷ୍ଟି ପାଇଁ ଅନେକ କାରକ ଦାୟୀ। ଗତ 24 ବର୍ଷର ତଥ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି, ଲାଲିନା ସମୟରେ ବଙ୍ଗୋପସାଗରୀୟ ବାତ୍ୟା ସଂଖ୍ୟା ସାମାନ୍ୟ ଅଧିକ। ସୂଚନାଯୋଗ୍ୟ, ଲାଲିନା ସମୟରେ ବଙ୍ଗୋପସାଗରରେ 1999 ମସିହାର ମହାବାତ୍ୟା ଓ 2020ର ଆମ୍ଫାନ ଦେଖାଯାଇଥିଲା। ତେବେ ସାମୁଦ୍ରିକ ସ୍ଥିତି ଏନସୋ, ଏଲ୍ ନିନୋ, ସାଉଦର୍ନ ଓସିଲେସନ୍ ବ୍ୟତୀତ ଏମଜୋ, ମାଡେନ୍, ଜୁଲିଆନ୍ ଓସିଲେସନ୍ ମଧ୍ୟ ବାତ୍ୟା ସୃଷ୍ଟି କରିବା ସହିତ ଏହାକୁ ଶକ୍ତିଶାଳୀ କରିଥାଏ। ଏମଜେଓ ଯେତେବେଳେ ବଙ୍ଗୋପସାଗର ଓ ଭାରତ ମହାସାଗରରେ ସକ୍ରିୟ ରୁହେ, ବାତ୍ୟା ସୃଷ୍ଟି ପାଇଁ ପରିସ୍ଥିତି ଅନୁକୂଳ ହୋଇଥାଏ। ମେଘ ଗଠନ, ବାୟୁର ଊର୍ଦ୍ଧ୍ୱଗାମୀ ଗତି, ଲଘୁଚାପ ଓ ଅବପାତର ଚକ୍ରଗତି ଅଧିକ ହୋଇ ବାତ୍ୟା ସୃଷ୍ଟି ସହିତ ଶକ୍ତିଶାଳୀ ହେବା ପାଇଁ ଅନୁକୂଳ ହୋଇଥାଏ। ଅନ୍ୟପଟେ IOD ନେଗେଟିଭ୍ ରହିଲେ ବଙ୍ଗୋପସାଗରରେ ଜଳପତନର ତାପମାତ୍ରା ବଢ଼ିଥାଏ। ସାଧାରଣତଃ ଏଲ୍ ନିନୋ ପରେ ଏହା ସଂଗଠିତ ହୋଇଥାଏ। ଏହା ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବଳ ଯୋଗାଇଥାଏ। ବର୍ତ୍ତମାନ ସେପ୍ଟେମ୍ବରରେ IOD ନେଗେଟିଭ୍ ରହିଛି। ଅକ୍ଟୋବରରେ ମଧ୍ୟ ଏହା ନେଗେଟିଭ୍ ରହିପାରେ। ଏସବୁ ବାତ୍ୟା ସୃଷ୍ଟିକାରୀ କାରକ ଅକ୍ଟୋବରରେ କ'ଣ ରହିବ, ତାହା ପରେ ବାତ୍ୟା ହେବ କି ନାହିଁ ନିର୍ଭର କରେ। ତେଣୁ ଏବେଠାରୁ ବାତ୍ୟା ଅନୁମାନ ଅମୂଳକ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ତେବେ ସାଧାରଣତଃ ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଓ ବେଳେବେଳେ ପ୍ରତ୍ୟାବର୍ତ୍ତନ ସମୟରେ ବାତ୍ୟା ସୃଷ୍ଟି ହୋଇଥାଏ। ମୌସୁମୀ ସମୟରେ ବାତ୍ୟା ସୃଷ୍ଟି ହୋଇନଥାଏ, କାରଣ ଊର୍ଦ୍ଧ୍ୱଗାମୀ ବାୟୁର ଗତିର ବେଗ ଘର୍ଷଣ ଯୋଗୁଁ କମ୍ ହୋଇଥାଏ। ଏହା ସହିତ ମୌସୁମୀ ବାୟୁ ପ୍ରଭାବ ହେତୁ ବାୟୁମଣ୍ଡଳ ଅସ୍ଥିର ହୋଇଥାଏ, ଯାହାକି ବାତ୍ୟା ପାଇଁ ଅନୁକୂଳ ନୁହେଁ। ତେବେ ପ୍ରତ୍ୟାବର୍ତ୍ତନ ସମୟରେ ମୌସୁମୀ ଟ୍ରଫ୍ ବଙ୍ଗୋପସାଗରକୁ ଲମ୍ବିଥିଲେ ତାହା ବାତ୍ୟା ପାଇଁ ଅନୁକୂଳ ହୋଇଥାଏ। ଅକ୍ଟୋବର 2ରୁ 10 ମଧ୍ୟରେ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ଏଣୁ 10 ତାରିଖ ଭିତରେ ବାତ୍ୟା ସମ୍ଭାବନା ନାହିଁ। ସେପଟେ ବାତ୍ୟାକୁ ନେଇ IMDଙ୍କ ବଡ଼ ସୂଚନା। ରାଜ୍ୟରେ ବର୍ଷା ପବନକୁ ନେଇ IMDଙ୍କ ବଡ଼ ସୂଚନା। କହିଲେ ଆସନ୍ତା 20 ତାରିଖରେ ହୋଇପାରେ ବାତ୍ୟା। ତେବେ ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ IMD ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।